ଅଦିନିଆ କାଳବୈଶାଖୀ ବର୍ଷାରେ ଏବେ ଚାଷୀ କୂଳ ବେହାଲ ହୋଇଯାଇଛନ୍ତି। ଆମେ ଯଦି ଦେଖିବା ଖୋର୍ଦ୍ଧା ବ୍ଲକର କେରଙ୍ଗ ଏବଂ ବରସାହି ପଞ୍ଚାୟତରେ ଯେଉଁ ଚାଷୀମାନେ ଧାନ ଫସଲ ପରେ ଏବଂ ଅର୍ଥକାରୀ ଫସଲ ରୂପେ ଏଇ ଯେଉଁ ଆମର କରିଥିଲେ ମୁଗ ଫସଲ ଏବଂ ତା ବି କିଛି ଆମର କରିଥିଲେ ଭେଣ୍ଡି କିଛି ଜହ୍ନି ଏମିତି କିଛି ଫସଲ ବି ଗୋଟେ କରିଥିଲେ, ଯଦି ସେ ଚାଷୀମାନଙ୍କର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆମେ ଯଦି ଦେଖିବା ଆଜି ଆମେ ଗ୍ରାଉଣ୍ଡ ଜିରୋ ଆମର ଅଛେ, ପୁରା ଆମର ଲୋକମାନଙ୍କର ଜମିରେ ଆମେ ଅଛେ, ଆମେ ଦେଖିବାକୁ ପାଇଛେ ଯେ ଖୋର୍ଦ୍ଧା ବ୍ଲକର ଏଇ ଯେଉଁ ଅଞ୍ଚଳ ହେଉଛି ବରସାହି ପଞ୍ଚାୟତର କୁଣ୍ଡିଲ ଗ୍ରାମରେ ଆମେ ଅଛେ। ଏଠାରେ ଚାଷୀମାନଙ୍କର ଯେଉଁ ଅଦିନିଆ ବର୍ଷାରେ ଯେଉଁ କ୍ଷତି ହେଇଛି ଆମେ ତାକୁ ପୁରା ବାସ୍ତବ ରୂପରେ ଦେଖିବା ପାଇଁ ଆମେ ଆସିଥିଲେ ଏବଂ ଆମମାନଙ୍କ ପାଖରେ ସେ ଜମିରେ କିଛି ଚାଷୀମାନେ ମଧ୍ୟ ଅଛନ୍ତି, ସେମାନେ ଯେଉଁ କୋହଭରା କଣ୍ଠରେ କହୁଥିଲେ ଯେଉଁ ତାଙ୍କର ଯେଉଁ ବର୍ଷାଙ୍କର ଯେଉଁ ଧାନ ପରେ ଯେଉଁ ମୁଗ ଲଗେଇଥିଲେ ଭାବିଥିଲେ ଭଲ ଦୁଇ ପଇସା ରୋଜଗାର କରିବେ, ନିଜ ପରିବାର ଚଳିବା ସହିତ ନିଜ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେବେ। ଆଜି କିନ୍ତୁ ତାଙ୍କର ସେଇ ଯେଉଁ ଆଶା ପାଣି ଫୋଟଳା ପରି ମିଳେଇ ଯାଇଛି। ଆମମାନଙ୍କ ପାଖରେ ଅଛନ୍ତି ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କ ଜମିରେ ଠିଆ ହୋଇ କଣ ଯୋଉ ମୁଗ ଲଗେଇଥିଲେ କଣ ସବୁ କ୍ଷତି ହେଇଛି ଏବଂ ସେ ତାଙ୍କ ମୁହଁରୁ କଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଆମ ପ୍ରତିଦିନ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛୁ ଯେ ଆଜି ଆମେ ଆପଣଙ୍କ ପାଖରେ ଅଛୁ ଯେ ଆପଣଙ୍କର ଯେଉଁ କ୍ଷତି ହେଇଛି ଅଦିନିଆ ବର୍ଷାରେ କ'ଣ କ୍ଷତି ହେଇଛି ଆପଣ ସେ ବିଷୟରେ ଆପଣ କୁହନ୍ତୁ। ଆଜ୍ଞା, ଘର କୁଣ୍ଡିଲ, ଆମର ପଞ୍ଚାୟତ ହେଉଛି ବରସାହି, ଜିଲ୍ଲା ହେଉଛି ଖୋର୍ଦ୍ଧା। ଆମେ କିଛି ମୁଗ ଫସଲ କରିଥିଲୁ ଧାନ ଫସଲ ପରେ, କାହିଁକି ନା ଆମକୁ ବିହନ ସାହାଯ୍ୟ କରିଥିବାରୁ ଆମେ ମୁଗ ଫସଲ କରିଥିଲୁ ଏବଂ ବାଦାମ କରିଥିଲୁ, କିଛି ଧନିଆ ବୁଣିଥିଲୁ। ଏ ସବୁ ଯାହା ଯେମିତି ଭଲ ହେଇଥିଲା, କୃଷି ଅଧିକାରୀ ଆସିଥିଲେ ଦେଖିଥିଲେ ଯେ ଫସଲ ଭଲ ଅଛି, ପାଗ ଅନୁକୂଳ ଅଛି, କିନ୍ତୁ ଏବେ ଯେଉଁ ଅଦିନିଆ ବର୍ଷା ଆମର ସବୁ ମୁଣ୍ଡ ବିନ୍ଧାର କାରଣ କରିଛି। ବର୍ତ୍ତମାନ ଆମର ମୁଣ୍ଡ ବିନ୍ଧୁଛି, କିଛି ମୁଗ ଯାହା ପାଚି ଯାଇଥିଲା ସିଏ ବର୍ତ୍ତମାନ ଗଜା ହେଇଯାଇଛି, ଇଏ ଫୁଲ କଷି ଦେଉଥିଲା ସିଏ ସବୁ ବର୍ତ୍ତମାନ ବାଡ଼ି ହେଇକି ମାଟିରେ ମିଶିଗଲାଣି। ତେଣୁ ଆମେ ବର୍ତ୍ତମାନ ବେହାଲ ହେଇଯାଇଛୁ, ଆଉ କିଛି ସରକାରଙ୍କୁ ସାହାଯ୍ୟ ସହଯୋଗ ମାଗୁଛୁ, ଯଦି କିଛି ଦେବେ ପାଇବୁ, ନଚେତ ଆମେ ଏକଦମ ବେହାଲ ହେଇକିରି ପଡି ରହିଛୁ, ସେଇ ବିଲରେ ମୁଣ୍ଡ ବାଡ଼େଇକିରି ପଡ଼ିଛୁ। କ'ଣ ଆପଣ କେମିତି କ'ଣ ନଷ୍ଟ ହେଇଛି ଆପଣଙ୍କର କ'ଣ? ଆପଣ ଦେଖନ୍ତୁ ବର୍ତ୍ତମାନ ଏ ପାଚିଲା ମୁଗ ସବୁ ଗଜା, ବାକି ଯିଏ ଫୁଲ କଷି ହେଇଥିଲା ସେ ସବୁ ମାଟିରେ ମିଳେଇ ଗଲାଣି, ଆମେ କ'ଣ କରିବୁ? କେତେ ଏକର କ'ଣ ଚାଷ କରୁଛୁ? ଆଜ୍ଞା, 2 ଏକର ଚାଷ କରିଥିଲି ମୁଁ। ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା ଆପଣଙ୍କର କ'ଣ କେତେ ଏକର ଚାଷ କରିଥିଲେ? ମୁଁ 3 ଏକର ଜମି ଚାଷ କରିଥିଲି। 3 ଏକର ଜମିରେ ସବୁଯାକ ହେଇଟି ଦେଖନ୍ତୁ, ଇଏ ସବୁ ଗଜା ହେଇଗଲା ମୁଗ ବର୍ଷା, ଏ ବୈଶାଖ କାଳ ବୈଶାଖୀ ବର୍ଷାରେ ଏବେ ତଳକୁ ଫୁଲ ଗୁଡ଼ିକ ପଡ଼ିଗଲା, ପୁଣି ଏଇ ଯେଉଁ ତକ ଶୁଖିଥିଲା ସିଏ ବି ଗଜା ହେଇଗଲା। ତେଣୁ ସରକାରଙ୍କୁ ଚାହୁଁଛୁ ଟିକେ ସହାୟତା ମିଳିଲେ ଆମେ ଉପକୃତ ହବୁ, ନହେଲେ ହତାଶ। କ'ଣ ଏଇଟା ପ୍ରତିବର୍ଷ ଆପଣ କରୁଥିଲେ? ନାଇଁ, ଏ ବର୍ଷ ସରକାର ବିହନ ଦେଇଥିଲେ ବୋଲି ଆମେ କରିଥିଲୁ। ତଥାପି କ'ଣ ଆମେ କ'ଣ ଚାହୁଁଛନ୍ତି? କ'ଣ ଆମେ ଚାହୁଁଛୁ? ଟିକେ ଆମକୁ ସହାୟତା, ସରକାରଙ୍କର ସହାୟତା ଦିଅନ୍ତୁ। କେତେ କ'ଣ କ୍ଷତି ହେଇଛି ଆପଣଙ୍କର? ଆମର ମୋର 3 ଏକର 3 ଏକର କ୍ଷତି ହେଇଛି। 3 ଏକର ଆପଣଙ୍କର କ'ଣ ଗୋଟାଏ ଚକଡ଼ାରେ କରିଥିଲେ? ହଁ, ଗୋଟାଏ ଚକଡ଼ାରେ। ଠିକ ଅଛି, ଆମ ପାଖରେ ଆବି ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କର ଏଇ ଯେଉଁ ଅଞ୍ଚଳରେ କେତେ ଚାଷୀ ଏଇ ମୁଗ ଚାଷ କରିଥିଲେ ଚଳିତ ବର୍ଷ? ଆମେ କରିଥିଲୁ ଯାହା ହେଲେ 40-50 ଖଣ୍ଡେ କରିଥିଲୁ, ଏଇ ମାଳ ଯାକ କରିଥିଲୁ। ଫେରେ ଏ ବର୍ଷ ସରକାର ଦବାରୁ ଆମେ କରିଛୁ ଆଉ କରିଛୁ ଯେ ସବୁ ବାଡ଼େଇକି ସବୁ ପକେଇଦେଲା ତଳେ, ଆଉ ପାଣି ପବନ ହେଇଯିବାରୁ। ମାନେ ବର୍ତ୍ତମାନ ଆପଣଙ୍କର ମୁଗ କଷି ହଉଥିଲା, ଫଳ ଫଳ ବି ଦଉଥିଲା, ପାଚି ଯାଇଥିଲା, ତ ଆଉ ଉପାଡ଼ିଆ କଥା, ଆଉ ନଷ୍ଟ ହେଇଗଲା ସବୁ। ଆଉ ମୁଁ କରିଥିଲି 4 ଏକର ଖଣ୍ଡେ ଗୋଟାଏ ଜାଗାରେ। ଆପଣ ଅଞ୍ଚଳରେ କେତେ ଏକର ଚାଷ କରାହେଇଛି? ଇଏ ଯାହା ହେଲେ 3-4 40-50 ଏକର ଖଣ୍ଡ ହବ।